ନମସ୍କାର। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ତଥା ଯାହାଙ୍କୁ ଆମେ ଚିର ସବୁଜ ଭାବରେ ଆଖ୍ୟାୟିତ କରିଥାଉ, ଶ୍ରୀ ଦେବଦାସ ଛୋଟରାୟଙ୍କର ଚଳିତ ମାସ କଥା ପତ୍ରିକାରେ ଏକ ଲେଖା ପ୍ରକାଶିତ ହୋଇଛି। ସେହି ଲେଖାରେ ଅକ୍ଷୟ ମହାନ୍ତିଙ୍କ ଯୌବନ କୋରସ ସମ୍ପର୍କରେ ସେ ଆଲୋକପାତ କରିଛନ୍ତି। ସେ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଧାଡ଼ି ପଢ଼ିକରି ଶୁଣାଇବି। ସମସ୍ତ ଅପେକ୍ଷାର ଅନ୍ତ କରି 1968 ମସିହା ନଭେମ୍ବର ମାସରେ ବାଣୀବିହାର ଏକାଡେମିକ୍ ବ୍ଲକ୍ ସାମ୍ନା କନଭୋକେସନ୍ ପେଣ୍ଡାଲରେ ଯୌବନ କୋରସର ଅନ୍ତିମ ଉପସ୍ଥାପନା ହେଲା। ଏହି ଉପସ୍ଥାପନ ସହିତ ଅକ୍ଷୟ ମହାନ୍ତିଙ୍କର ଗାୟନ କଳା ଓ ଅଙ୍ଗ ବିନ୍ୟାସରେ ଏକ ମୌଳିକ ପରିବର୍ତ୍ତନ ଆରମ୍ଭ ହେଲା। ହୋମୋସାପିଏନ୍ସ ଯେମିତି କେତେ ମିଲିୟନ ବର୍ଷ ପରେ ନିଜର ଚତୁଷ୍ପଦ ଭଙ୍ଗୀରୁ ମୁକ୍ତ ହୋଇ ଦୁଇ ପାଦରେ ଚାଲିବାକୁ ଆରମ୍ଭ କଲା, ଅକ୍ଷୟ ମହାନ୍ତି ସେମିତି ଯୌବନ ମଞ୍ଚରେ ପ୍ରାୟ 35 ମିନିଟ୍ର ଗୀତ ସବୁକୁ ବାଦ୍ୟ ଓ ଆଲୋକ ସମ୍ପାତ ଭିତରେ ଠିଆ ହୋଇ ଗାଇଲେ। ଧନ୍ୟବାଦ।